कार्यक्रम सह प्रायोजक 21 मिनरल्स विटामिन्स ग्लूकोज और नेचुरल फ्रूट एनर्जी से भरपूर हेलो एंड नमस्कार मु मनीषा आपन मन को वेलकम करूची कॉफी विथ मी रा गुटे फ्रेश एपिसोड को जोथरे आमे भेटेबो आपन को सेलिब्रिटी मानन को सहित ओ तांको मुहर सुनिबा तांको सक्सेस पछरिथिबा संघर्षर कहानी तबे डेरी करिया काहे कि चालन तो आरंभ करिबा आजिर अध्याय आजिर अध्याय रे एमिति जने सेलिब्रिटी आमो पाखरे छथि जे एकाधर रे जने केमिकल साइंटिस्ट एंड टेक्नोलॉजिस्ट जने साइंस कॉलमाइजर जने ओरेटर जने कॉलमिस्ट आउ से टीवी एंकर मध्य तबे डेरी करिए काहे कि चालन तो वेलकम करिबा डॉक्टर चित्तरंजन मिश्र को हम कार्यक्रम को ओडिशा विज्ञान जगतर स्वर्जदीप्त प्रतिभा हेउछन्ती डॉक्टर चित्तरंजन मिश्र अनेक प्रतिभार अधिकारी डॉक्टर चित्तरंजन हेउछन्ती एकाधर रे जने वैज्ञानिक संस्कृति गवेषक स्तंभकार सुसाहित्यक सर्वोपरि जने आध्यात्मिक चेतनार मनीष डॉक्टर मिश्रों का जन्म जाजपुर जिला बरी ब्लॉक अंतर्गत भवानीपुर ग्राम रे 1949 मसीहा जून 2 तारीख रे एक संभ्रांत ब्राह्मण परिवार रे बाल्य काल रु निजर जननी को हराइथिले एही प्रतिभा एहा परे तांको बाल्य जीवन होई पडिथिला अत्यंत दुर्विषह संग्राम भितरे जीवन निजर अद्यम उद्यम कर्म रे एक निष्ठता तथा कर्तव्य परायणता तांको जीवन रे आनी देथिला सफलता दरिद्रता बांधी पारी नथिला तांको प्रतिभा को बाल्य कालरु ईश्वरंक प्रति निष्ठा तांको भितरे भरी देथिला आस्था ओ विश्वास एहाकु पाथे करि से उत्कल विश्वविद्यालयरु 1969 मसीहा रे स्नातक डिग्री हासिल करन्ति परवर्ती समय रे इंडियन एसोसिएशन फॉर द कल्टिवेशन ऑफ द साइंस रे कलकत्ता विश्वविद्यालयरु पीएचडी लाभ करन्ति सेहिपरि एल्युमिनियम शिल्परे उच्चतर गवेषणा करि अमेरिकार वाशिंगटन स्थित इंटरनेशनल यूनिवर्सिटी ऑफ कंटेम्पररी स्टडीज रो डॉक्टर ऑफ साइंस उपाधि रे भूषित हुंती विज्ञान को नूतन दिगंत देतिबा एही महान प्रतिभांक लेखने रु सृष्टि होईछि अनेक विज्ञान संबंधित पुस्तक आत्मजीवनी तथा प्रेरणा पद आध्यात्मिक प्रबंध या पाठक मानक द्वारा बहुल भावे पाठकीय स्वीकृति लाभ करिछि डॉक्टर चित्तरंजन मिश्रों का प्रतिभा को सम्मान जनाई भारत सरकार 2002 मसीह रे तांको प्रदान करिछंती जातीय प्रजुक्ति विद्या पुरस्कार देशर श्रेष्ठ वैज्ञानिक हिसाब रे तांको मिलिछि मर्यादाजनक कलिंग पुरस्कार ऐसा अनेक सरकारी तथा बेसरकारी सम्मान रे से अनेक थर सम्मानित किंतु एतिकरे अटकी जाई नथि महान वैज्ञानिक डॉक्टर चित्तरंजन मिश्र आगो को अनेक किछि स्वप्न रखिछंती थिए भगवान करंतु एही प्रथित जसा लेखक तथा वैज्ञानिक निज चिंता चेतना रे आहुरी आगो को जानतु आमर एतिकी कामना सर नमस्कार नमस्कार सर वेलकम करू छी कॉफी विथ मी को अपन को पे गुटे टेस्टी कॉफी अछि ता सहित मो सहित टिके संघर्ष रे कथावार्ता में हेबा एतिकी सबु आपण माने जने एतिकी माने कॉलमिस्ट हेलेनी आपण जने साइंटिस्ट एते सबु जिंस कला पर भी म आपण को पखर गुट्टे जिंस प्रथमे जाने पय चाहू छी आपण को पय संघर्ष रो माने ट कोन देखंतु जहार जीवन रो संघर्ष नाही जहार उत्थान नाही जहार पतन नाही तार अभ्युदय नाही तिन समस्त को सबु मनुष्य को चला बाटे चलिया को पड़ी थाए सेति पय बहु कष्ट बहु यंत्रणा बहु पीड़ा ताको आदरी नहीं काखे कोले नहीं कि जो मनुष्य आगे थाए ता जीवन में सफलता आसी थाए आपन को देखिले लागो छि एति कि सब जिंस आपन के संग जड़ित तो है छि लोक माने भावुत बे एते इजीली सब जिंस टा को पाई जाय छि किंतु कोन से जिंस सहज रे मिलि न थाए जीवन रे बहुत दुख बहुत कष्ट बहुत यंत्रणा तितिक्षा मध्य रे हा हुतास अनुभव भितरे मनुष्य को जीवा को पड़ी थाए बचे पड़ी थाए ता पर जे सफलता आस्ते सफलता होती एंड ऑफ द जर्नी ए जो रास्ता रास्ता होची बेसी इंपोर्टेंट रास्ता होची संघर्षपूर्ण रास्ता यंत्रणा पीड़ार रास्ता लोह और लोहर रास्ता तो जो लोग लोह लोह को निज हाथ में निजे पी पारे से सफलतार स्वाद चाखी पार ताले फेरी जब आपणकर चाइल्डहुड को कौन थिला से छोटा बेलर कथा मु जन्म होई थिली जाजपुर जिलार बरी ब्लॉक रो
ଭବାନୀପୁର ଗ୍ରାମରେ, ଭବାନୀପୁର ଶାସନ ଗ୍ରାମରେ, ଜଣେ ବ୍ରାହ୍ମଣ ପରିବାର, କୁଳୀନ ବ୍ରାହ୍ମଣ ପରିବାରରେ ମୋର ବାଲ୍ୟକାଳ କଟିଥିଲା। ଆମ ଗାଁ ଯେଉଁ ସ୍କୁଲ ଥିଲା ବାଣୀଶ୍ରୀ ରାମଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟ, ମୌଳିକ ବିଦ୍ୟାଳୟ, ଜୁନିୟର ବେସିକ ସ୍କୁଲ, ସିନିୟର ବେସିକ ସ୍କୁଲ, ପୋଷ୍ଟ ବେସିକ ସ୍କୁଲ, ତିନୋଟି ସ୍କୁଲ। ଗାନ୍ଧୀଜୀ ପ୍ରଥମ ଥର ପାଇଁ ବେସିକ ଏଜୁକେସନ ଓଡ଼ିଶାର ଦୁଇଟି ଜାଗାରେ ଏକ୍ସପେରିମେଣ୍ଟ କରିଥିଲେ। ଗୋଟିଏ ହେଉଛି ଆମ ଗାଁ ବାଣୀଶ୍ରୀ ରାମଚନ୍ଦ୍ରପୁର ଭବାନୀପୁର ଶାସନରେ, ଦ୍ୱିତୀୟ ହେଉଛି ଢେଙ୍କାନାଳ ଜିଲ୍ଲାର ଅଛି ଗୋଟେ ଜାଗା, ସେଠି କରିଥିଲେ ସେ। ଆମ ସ୍କୁଲ ହେଉଛି ଓଡ଼ିଶାର ବିଶିଷ୍ଟ ସ୍କୁଲ ବେସିକ ଏଜୁକେସନ କ୍ଷେତ୍ରରେ, ଚମ୍ପତି ମୁଣ୍ଡା ଆଉ ଆମ ଗାଁ ଏ ଦୁଇଟି ଗାନ୍ଧୀଜୀ ଏକ୍ସପେରିମେଣ୍ଟ କରିଥିଲେ ଓଡ଼ିଶାରେ। ଆଦର୍ଶ ସ୍କୁଲ ଭାବରେ ସମଗ୍ର ଓଡ଼ିଶାରେ ଆମ ସ୍କୁଲଟି ପରିଚିତ ଥିଲା। ରମାଦେବୀ ଆପଣ ଜାଣିଲେ, ଓଡ଼ିଶାରେ ବରେଣ୍ୟ ନାରୀ ନେତ୍ରୀ ରମାଦେବୀ, ସେ ଆମ ଗାଁରେ ଥିଲେ, ତାଙ୍କର ଆଶ୍ରମ କରିଥିଲେ ବରୀ ଏବଂ ରାମଚନ୍ଦ୍ରପୁର ଦୁଇଟି ଆଶ୍ରମ କରିଥିଲେ। ସେ ଆଶ୍ରମ ସ୍କୁଲର ମୁଁ ହେଉଛି ଛାତ୍ର, ଏବଂ ରମାଦେବୀଙ୍କ ସ୍ୱାମୀ ଗୋପବନ୍ଧୁ ଚୌଧୁରୀ, ତାଙ୍କ ନାଁରେ ଆମ ଗାଁରେ କଲେଜ। ତ ରମାଦେବୀ ଗୋପବନ୍ଧୁ ଚୌଧୁରୀ ତାଙ୍କର ଜ୍ୱାଇଁ ହେଉଛନ୍ତି ଶରତ ମହାରଣା, ଆମ ସ୍କୁଲରେ ମାଷ୍ଟର ଥିଲେ। ରମାଦେବୀଙ୍କ ଝିଅ ଚୁନି ଅପା ଅନ୍ନପୂର୍ଣ୍ଣା ମହାରଣା ମୋର ଟିଚର ଥିଲେ। ରମାଦେବୀଙ୍କ ବୋହୂ ସୁମିତା ଚୌଧୁରୀ ମୋର ଟିଚର ଥିଲେ। ତ ତାଙ୍କର ଯେଉଁ ନାତି ନାତୁଣୀ ମାନେ ସମସ୍ତେ ଆମ ସ୍କୁଲରେ ଆମ ସାଙ୍ଗରେ ଆଗ ପଛ ଉପରେ ପଢ଼ୁଥିଲେ। ତେଣୁ ପିଲାଟି ଦିନରୁ ଏ ରମାଦେବୀ, ଗୋପବନ୍ଧୁ ଚୌଧୁରୀ, ଶରତ ମହାରଣା, ଅନ୍ନପୂର୍ଣ୍ଣା ମହାରଣା, ସୁମିତା ଚୌଧୁରୀ, ତାଙ୍କର ପ୍ରେମ ସ୍ନେହର ଆଞ୍ଚଳଟା ମୋ ଉପରେ ଆଚ୍ଛାଦିତ ହୋଇଥିଲା। ତ ତାଙ୍କର ସ୍ନେହ ଆଉ କରୋନାର ଯେଉଁ ବାରିଧି ମୋ ଉପରେ ପଡ଼ିଥିଲା, ତାକୁ ଜୀବନର ଗତିପଥ ମୁଁ ବଦଳେଇ ଦେଇଥିଲା। ଏବଂ ସେଇ ଯେଉଁ ସ୍କୁଲରେ ଶିକ୍ଷା ପାଇଥିଲି, ନିଜ କାମ ନିଜେ କର, ନିଜ ବାସନ ନିଜେ ମାଜ, ନିଜ ଘର ନିଜେ ପହଞ୍ଚ, ନିଜ ସ୍ୱପ୍ନ ନିଜେ ଦେଖ, ନିଜକୁ ନିଜେ ଗଢ, ସେତେବେଳେ ସେଇ ସ୍ୱପ୍ନଟା ଦେଖିଥିଲେ କି ଆଗକୁ ଯାଇକି ମୁଁ ଏମିତି ସାଇଣ୍ଟିଷ୍ଟ ହେବି କି ଏମିତି ଟେକ୍ନୋଲୋଜି କ୍ଷେତ୍ରରେ କିଛି କରିବି ବୋଲି ଭାବିଥିଲେ ନା କ'ଣ ଭାବିଥିଲେ? ପିଲାଦିନେ ସେଇ ସ୍ୱପ୍ନଟା ନଥିଲା, ପିଲାଦିନେ ଥିଲା ଆଗକୁ ପଢ଼ିବା, ଯଦି ସାଇଣ୍ଟିଷ୍ଟ ହେବି ବା ଲେଖକଟି ହେବି କି ବୈଜ୍ଞାନିକ, ଏଟା ଭାବିନଥିଲି। କିନ୍ତୁ ଆଗକୁ ପାଦଟିଏ ପକେଇବା ପାଇଁ ଯେ ପ୍ରେରଣା, ଏଇ ମଣିଷମାନେ, ଯେଉଁ ମଣିଷମାନଙ୍କ ନାଁ ମୁଁ କହିଲି, ଏଇ ମଣିଷମାନେ ମୋତେ ଦେଇଥିଲେ ଯେ ଆଗକୁ ପାଦଟିଏ ପକାଅ। ଶ୍ରୀକୃଷ୍ଣ ସବୁବେଳେ କହିଥିଲେ ଯେ ମୋତେ ପାଇବାଟା ବଡ଼ କଥା ନୁହେଁ, ମୋତେ ପାଇବା ପାଇଁ ତୁମେ ତୁମ ଘର ଛାଡ଼ିଛ, ଘର ପିଣ୍ଡାରୁ ଓହ୍ଲେଇଛ, ପାଦଟିଏ ଆଗକୁ ପକେଇଛ, ଦାଟ ଇଜ୍ ଇମ୍ପୋର୍ଟାଣ୍ଟ ଲାଇଫ। ଆଜି ନହେଲେ କାଲି ତୁମେ ମୋତେ ପାଇପାରିବ, ଏଇ ଜନ୍ମ ନହେଲେ ଆର ଜନ୍ମରେ ପାଇପାରିବ, କିନ୍ତୁ ଘରରୁ ପାଦ କାଢ଼ିଛ, ଦାଟ ଇଜ୍ ଇମ୍ପୋର୍ଟାଣ୍ଟ। ତ ଜର୍ଣ୍ଣି ଇଜ୍ ଇମ୍ପୋର୍ଟାଣ୍ଟ ଦାନ୍ ଡେଷ୍ଟିନେସନ। ଏଇ କଥାଟା ଶରତ ମହାରଣା, ଯେ ରମାଦେବୀଙ୍କ ଜ୍ୱାଇଁ ଆମର ହେଡ଼ମାଷ୍ଟର ଥିଲେ, ସେ ମୋତେ ଅକ୍ଷର ଅକ୍ଷରେ ଶିଖେଇଥିଲେ ଯେ ନିଜ କର୍ମ ନିଜେ କର, କାହାରି ଉପରେ ଡିପେଣ୍ଡ କର ନା। ଭଗବାନ ହାତ ଦେଇଛି, ଆଖି ଦେଇଛି, କାନ ଦେଇଛି, ବିଦ୍ୟା ଦେଇଛି, ବୁଦ୍ଧି ଦେଇଛି, ତ ନିଜ ଲଢ଼େଇକି ନିଜେ ଲଢ଼। କେତେ ବଡ଼ କଥାଟି, ନିଜର ପରିଚୟ ନିଜେ ସୃଷ୍ଟି କର। ବାପ ଗର୍ବ କରୁ ଯେ ମୋ ପୁଅ ବୋଲିକି, ପୁଅ କହିବ ଏ ମୋ ବାପ, ସେ ନୁହେଁ, ବାପ କହିବ ଏ ମୋ ପୁଅ, ଦେଶ କହିବ ଏ ମୋ ଦେଶର ନାଗରିକ। ତ ଏଇ ମଣିଷ ହବ ମେକର୍ସ ଅଫ୍ ଡେଷ୍ଟିନି, ମଣିଷର ଭାଗ୍ୟ ବିଧାତା ବନ। ଲାଇଫ୍ର ଅବଜେକ୍ଟିଭ୍ ହେଉଛି ମୋଷ୍ଟ ବି ମେକର୍ସ ଅଫ୍ ଡେଷ୍ଟିନି, ମଣିଷର ଭାଗ୍ୟ ବିଧାତା। ଦେଶ ଗର୍ବ କରିବ, ପୃଥିବୀ ଗର୍ବ କରିବ, ଗୋଟେ ମଣିଷ ଏ ମାଟିରେ ଜନ୍ମ ନେଇଛି, ଗାଁ ଗର୍ବ କରିବ। ସେଇ ମଣିଷ ହବା ପାଇଁ ଏଇ ଯେଉଁ ମଣିଷମାନଙ୍କ ନାମ ଉଚ୍ଚାରଣ କଲି, ତାଙ୍କର ଆଶୀର୍ବାଦ ରହିଛି, ଯାହାଫଳରେ ଆଜି ମୁଁ ଆପଣଙ୍କ ପାଖରେ ବସିଛି। ତାହେଲେ ସେମିତି କିଛି ପିଲାବେଳର କିଛି ଅନୁଭୂତି ଅଛି ଯୋଉଟା ଆପଣ ସେୟାର କରିବା ପାଇଁ ଚାହିଁବେ, ସେଟା ହସ ହଉ କି ଦୁଃଖଦାୟକ, ସେମିତି କିଛି କ'ଣ ଅନୁଭୂତି? ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଗୋଟେ କଥା ଏଠି କହିବାକୁ ଚାହୁଁଛି, ଯୋଉଟା ମୋତେ ଜୀବନ ଗଢ଼ିବାର ପାହାଚ ଚଢ଼ିବା ପାଇଁ ସାହାଯ୍ୟ କରିଥିଲା। 10 ବର୍ଷ ବୟସରେ ମୁଁ ମୋ ମାଆକୁ ହରାଇଥିଲି। ଆଉ ଜୀବନରେ ପୃଥିବୀରେ ଯେତେ ମଣିଷ ଅଛନ୍ତି, ଗୋଟେ ବ୍ୟକ୍ତିର ସବୁ ରେକର୍ଡତର ମଣିଷ ହେଉଛି ନିଜର ମା, ତାପରେ ଆମେ ନମ୍ବର 2 କହିଥାଉ, ବାପାକୁ କହିଥାଉ। ମା ହେଉଛି ଧରିତ୍ରୀ, ବାପା ହେଉଛି ଆକାଶ। 10 ବର୍ଷ ପରେ ଯେତେବେଳେ ମାଆକୁ ହରେଇଲି, ସେଟା ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଘଟଣା ଘଟିଲା, ଯୋଉଟାକି ମୋର ହୃଦୟର ଲିପିବଦ୍ଧ ହରେଇଗଲା। ମୁଁ ଗୋଟେ ମାଆ ଛେଉଣ୍ଡ ପିଲା ବୋଲିକି ମୋ ଜାମାରେ ଟ୍ୟାଗ୍ ଲାଗିଗଲା, ମୁଁ ଗୋଟେ ମାଆ ଛେଉଣ୍ଡ ପିଲା। ତ ଏଇ କଥାଟା ମୋତେ ସବୁବେଳେ ଚେତେଇ ଦେଉଥାଏ ଯେ ଏଇ ପୃଥିବୀ ପୃଷ୍ଠରେ ତୋର ଅତି ଆପଣାର ମଣିଷ କେହି ନାହିଁ, ଯିଏ ଥିଲା ଆଜିଠୁ ହଜିଗଲା। ତ ତତେ ଜୀବନକୁ ଆଉ ଗୋଟେ ଢଙ୍ଗରେ ଦେଖିବାକୁ ପଡ଼ିବ, ଜୀବନକୁ ଆଦରି ନେବାକୁ ପଡ଼ିବ, ପୃଥିବୀରେ ବଞ୍ଚିଥିବା ସବୁ ମଣିଷକୁ ନିଜର ମଣିଷ ଭାବିକି ପାଦଟି ଆଗକୁ ପକେଇବାକୁ ପଡ଼ିବ। ଏଇ ଯୋଉ କଥାଟା ମୋତେ 10 ବର୍ଷ ବୟସରୁ ମୋତେ ଆସିଥିଲା, ସେ ଯୋଉ ଫିଲିଙ୍ଗସଟା ଆସେ। ସେତେବେଳେ ଭାଇ ଭଉଣୀ ଆପଣଙ୍କ ପାଖରେ ଥିଲେ? ମୁଁ ହେଉଛି ଗୋଟିଏ ବଡ଼ ପୁଅ, ମୋର 2ଟି ଭଉଣୀ ଥିଲେ, ଗୀତା ଏବଂ ଭାରତୀ। ଏଇ ଦୁଇ ଜଣ ମାନଙ୍କୁ ବଡ଼ କରିବା, ବାପା ଥିଲେ, ମା ତ ଚାଲିଗଲେ, ବାପା ଥିଲେ। 5 ବର୍ଷ ବୟସରୁ ମୁଁ ଯୋଉ କହିଲି, ପ୍ରଥମ 5 ବର୍ଷ ବୟସରୁ 10 ବର୍ଷ, ଏଇ 10 ବର୍ଷ ଭିତରେ ମା ଚାଲିଗଲେ। 10 ବର୍ଷ ବୟସରେ ଯୋଉ ମୋଡ଼ ନେଲା ଜୀବନଟା, ମା ଛଉଣ୍ଡ ପିଲାଟିଏ ଯୋଉ ହେଇଗଲି, ଗାଁ ଦାଣ୍ଡରେ ଗୋଟେ ମା ଛଉଣ୍ଡ ପିଲା ବୋଲି ମୁଁ ବୁଲି ବୁଲିଲି, ସେଇଟା ମୋତେ ବହୁ ପୀଡ଼ା, ବହୁ ଯନ୍ତ୍ରଣା ଦେଲା। ଆଉ ସେଇ ଯନ୍ତ୍ରଣା ପୀଡ଼ା ଲୋହ ଲୋହ ହିଁ ମୋର ଆସେଟ୍। ଆପଣ ଯଦି ପଚାରିବେ ଆପଣ ସମ୍ପତ୍ତି କ'ଣ, ମୋ ସମ୍ପତ୍ତି ହେଉଛି ନିଆଁ। ମାନେ କେତେ ପୀଡ଼ା କେତେ ଯନ୍ତ୍ରଣା ସହିକୁ ବଞ୍ଚିପାରେ, ଅନ୍ୟମାନେ ଚେଷ୍ଟା କଲେ ବି ପାରିବେନି। ତେଣୁ ମୋର ଜୀବନରେ ଯଦି ସମ୍ପତ୍ତି କହିବେ, ସେ ସମ୍ପତ୍ତି ହେଉଛି ପୀଡ଼ା ଯନ୍ତ୍ରଣା ଏବଂ ଲୋହ ଲୋହର ଯେଉଁ ସମ୍ମିଶ୍ରଣ, ଯେଉଁ ଜୀବନ କାବ୍ୟ, ଜୀବନ ପର୍ବ, ଏଇଟା ହେଉଛି ମୋର ସମ୍ପତ୍ତି। ତାପରେ ଯଦି ଦ୍ୱିତୀୟ ଅଧ୍ୟାୟକୁ ଆପଣ ଆସିବେ, ମୋ ସ୍କୁଲ ଲିଭନ କଟିଗଲା, ପାଦ ଚପଲ ନାହିଁ, ଫୁଲ ପ୍ୟାଣ୍ଟ କ'ଣ ଜାଣିନୁ, ଛତା କ'ଣ ଜାଣିନୁ, ବ୍ୟାଗ କ'ଣ ଜାଣିନୁ, ହାତରେ ଧରି ବହି ଆମେ ଯାଉଥିଲୁ, କାଦୁଅ ପାଣି ଭିତରେ ଆମେ ସ୍କୁଲ ଚାଲି ଚାଲିକା 3 କିଲୋମିଟର ବରୀ ହାଇସ୍କୁଲ ଯାଉଥିଲି ପାଠ ପଢ଼ିବା। ମୁଁ ବରୀ ହାଇସ୍କୁଲ ଗୋପବନ୍ଧୁ ବିଦ୍ୟାଭବନ ଛାତ୍ର, କୃପାସିନ୍ଧୁ ବିଦ୍ୟାଭବନ ଛାତ୍ର,
ବହୁ ସଂଘର୍ଷ, ବହୁ ଯନ୍ତ୍ରଣା, ବହୁ ପୀଡ଼ା। ଯେତେବେଳେ ମୁଁ ମାଟ୍ରିକ ପାସ୍ କଲି 1965 ମସିହାରେ କଟକକୁ ଆସିଲି ପାଠ ପଢ଼ିବା ପାଇଁ, ପ୍ରି ୟୁନିଭର୍ସିଟି ପ୍ରି ପ୍ରଫେସନାଲ ଥିଲା ସେତେବେଳେ। ମୁଁ କହୁଛି ଆପଣ 65 ମସିହା ଘଟଣା, ସେ ଆଉ ଗୋଟିଏ ଘଟଣାର ଜୀବନ ମୋଡ଼ ନେଲା। 65 ମସିହାରେ ବାପା ମୋର ଦ୍ୱିତୀୟ ଥର ବିବାହ କଲେ। ମୁଁ ହେଉଛି ଗୋଟେ ମଣିଷ ଆପଣ ସାମ୍ନାରେ ବସିଛି, ନିଜ ବାପା ବାହାଘର ଚୌଠାର୍ଥୀ ହୋମ ଦେଖିଛି ମୁଁ, ନିଜ ବାପା ବାହାଘର ଚୌଠାର୍ଥୀରେ ଭୋଜି ଖାଇଛି ମୁଁ, ନିଜ ବାପା ବାହାଘରର ପ୍ରଶାସନରେ ଢୋଲ ବଜେଇଛି ମୁଁ, ଯେଉଁଟା ଆପଣ କରିକି ଜୀବନରେ ବଞ୍ଚିପାରିବେନି। ଆପଣ ଯଦି ପରୀକ୍ଷାରେ ଫେଲ୍ ହେଇଗଲେ ଆପଣ ରେଲ ଲାଇନ୍ ତଳେ ଆତ୍ମହତ୍ୟା କରୁଛନ୍ତି, ଜୀବନର ବାଜି ହାରିଗଲା ପରେ ଆପଣ ଭାଙ୍ଗି ପଡ଼ୁଛନ୍ତି। ଗୋଟେ ମଣିଷ ଆପଣ ସାମ୍ନାରେ ବସିଛି ଯେ ନିଜେ ନିଜ ବାପା ବାହାଘର ଚୌଠାର୍ଥୀ ହୋମ ଦେଖିଛି, ଯେଉଁଟା ସବୁ ଲୋକଙ୍କ ଭାଗ୍ୟରେ ଜୁଟେଲା। ଇଏ ବହୁ ଯନ୍ତ୍ରଣା, ବହୁ ପୀଡ଼ା ମୋତେ ଦେଲା ଯେ ମୁଁ ଗୋଟେ ମଣିଷ ମାଆକୁ ହରେଇଲି, ଆଜି ବାପୁକୁ ବି ହରେଇଦେଲି। ବାପ ବଞ୍ଚିଥାନ୍ତୁ, ମୋତେ ବାପ ଦୂରେଇଗଲେ, ବାପ ଆଉ ଗୋଟେ ସ୍ତ୍ରୀକି ଆଦରି ନେଲେ, ମୁଁ ଆଉ ଗୋଟେ ପରିଚୟ ନେଇକି ବଞ୍ଚି ରହିଲି। ମୁଁ ରହିଲା କ'ଣ, ମୁଁ ଗୋଟେ ସାବତ ମା, ମୋର ଗୋଟେ ସାବତ ମା ଅଛି, ସମସ୍ତ ସଂସାର ଜାଣିଲେ। ଏ ଦ୍ୱିତୀୟ ମୋଡ଼ ମୋ ଜୀବନ ନେଲା। ତୃତୀୟ ମୋଡ଼ ନେଲା ଯେତେବେଳେ ମୁଁ ଏମଏସ୍ସି ପାସ୍ କଲି, ଆଇଏସ୍ସି ପାସ୍ କଲି, ବିଏସ୍ସି ପାସ୍ କଲି, ଏମ୍ଏସ୍ସି ପାସ୍ କଲି ରେଭେନ୍ସାରୁ। ଭଲ ଛାତ୍ର ଥିଲି, ଫାର୍ଷ୍ଟ ଡିଭିଜନ୍ ପାସ୍ କଲି କେମିଷ୍ଟ୍ରିରେ ରେଭେନ୍ସା କଲେଜରୁ। ପିଏଚ୍ଡି କରିବାକୁ ବିନା ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହୋଇଥିଲି କଲିକତାରେ, ଦେଶର ସର୍ବପ୍ରଥମ ଏବଂ ସର୍ବଶ୍ରେଷ୍ଠ ଅନୁଷ୍ଠାନ, ଗବେଷଣା ପ୍ରତିଷ୍ଠାନ, ଦେଶର ସର୍ବପ୍ରଥମ ଇଣ୍ଡିଆନ୍ ଆସୋସିଏସନ୍ ଫର୍ ଦି କଲ୍ଟିଭେସନ୍ ଅଫ୍ ସାଇନ୍ସ, ଯେଉଁ ଅନୁଷ୍ଠାନରେ ସାର୍ ସିଭି ରମଣ ଗବେଷଣା କରିକି ନୋବେଲ ପ୍ରାଇଜ୍ ପାଇଥିଲେ। ସିଭି ରମଣ ଜଣେ ଛାତ୍ର ଥିଲେ, ଭାରତବର୍ଷର 100 ବର୍ଷର ଉର୍ଦ୍ଧ୍ୱ ଏବଂ ପ୍ରଥମ ଗବେଷଣା ପ୍ରତିଷ୍ଠାନରେ ମୋତେ ସୁଯୋଗ ମିଳିଥିଲା ପିଏଚ୍ଡି କରିବା ପାଇଁ। ଏବଂ ସେଥିପାଇଁ ମୋର ମନେ ପଡ଼ୁଛି ଜୁନ 20 1972 ସେଠି ମୁଁ ଜଏନ୍ କରିବାର ଥିଲା, ଚିଠି ଆସିଗଲା ବିନା ଇଣ୍ଟରଭ୍ୟୁରେ, ଖାଲି ଆପ୍ଲିକେସନରେ ଆଭ ସିଲେକ୍ଟେଡ୍। ମୋର ଯେ ରେଭେନ୍ସା କଲେଜରେ ଥିଲେ କେମିଷ୍ଟ୍ରି ଡିପାର୍ଟମେଣ୍ଟ ପ୍ରଫେସର ଆଣ୍ଡ ହେଡ୍ ଡକ୍ଟର ଅଶୋକ ଶଙ୍କର ମିତ୍ର, ତାଙ୍କର ଯେ ଗୁରୁ ଥିଲେ କଲିକତାରେ ପ୍ରଫେସର ଫଣେନ୍ଦ୍ର ଚନ୍ଦ୍ର ଦତ୍ତ, ତାଙ୍କଠୁ ମୋର ଚିଠି ଆସିଗଲା, ମୁଁ ତୁମ ବାୟୋଡାଟା ପଠେଇଲି ରିସର୍ଚ୍ଚ ସ୍କଲର ହେବା ପାଇଁ, ସେ ମୋତେ ସିଲେକ୍ଟ କରିଦେଲେ, କାରଣ ତାଙ୍କ ଛାତ୍ରଙ୍କର ମୁଁ ହେଉଛି ଛାତ୍ର, ଦ୍ୟାଟ୍ ୱାଜ୍ ମାଇ କ୍ୱାଲିଫିକେସନ୍। ତ ତାଙ୍କ ଛାତ୍ରଙ୍କର ଛାତ୍ର ଥିଲେ, ନାତି ମୋତେ ବୋଲି। ଆମେ ଆମେ ଆପଣଙ୍କର କଲେଜ ଲାଇଫ ବିଷୟରେ ଜାଣିବା, ଆଉ ଟିକେ ଜାଣିବା ପାଇଁ ଚାହୁଁଛି, ଏମିତି ଛୋଟ ବେଳର କିଛି ଇନ୍ସିଡେଣ୍ଟ କିଛି ଅଛି ଯୋଉଟାକି ଆପଣ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବା ପାଇଁ ଚାହୁଁଛି? ଛୋଟ ବେଳର ଇନ୍ସିଡେଣ୍ଟ ମୁଁ କହୁଛି, ବିଶେଷ କରି ଏଇ ଯୋଉ ସ୍କୁଲ କଥାଟା କହିଲି, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ, ଶରତ ମହାରଣା ବିଶେଷ କରି ଆମ ସ୍କୁଲ ହେଡ଼ମାଷ୍ଟର ଆଦର୍ଶ ମଣିଷ ଥିଲେ, ରମାଦେବୀଙ୍କ ଜ୍ୱାଇଁ ଆପଣ ଜାଣିପାରୁଥିବେ, ରମାଦେବୀଙ୍କ ଝିଅଙ୍କୁ ବାହାଇଛନ୍ତି ସେ ଜୁନିୟପା ଅନ୍ନପୂର୍ଣ୍ଣା ମହାରଣା, ତ ପିଲାଦିନରୁ ତାଙ୍କ ସାଙ୍ଗରେ ଅନ୍ତରଙ୍ଗ ସମ୍ପର୍କ, ମୋତେ ପାଠ ପଢ଼ିଛନ୍ତି, ଅ କ ଶିଖେଇଛନ୍ତି ସେହି ରମାଦେବୀ ତାଙ୍କ ଝିଅ ଇତ୍ୟାଦି ଇତ୍ୟାଦି। ସ୍କୁଲରେ ମୁଁ ଭଲ ଛାତ୍ରଟେ ଥିଲି, ଆପଣ ଗାଁରେ ଯାହାକୁ ପଚାରିବେ ମୁଁ କେଉଁଠି ଅଛି ମାନେ ମୁଁ ସ୍କୁଲରେ ଅଛି, ମୋର ଆଡ୍ରେସ୍ ହେଉଛି ସ୍କୁଲ, ଧର ମୁଁ ଘରେ ନାହିଁ, ଗାଁରେ ନାହିଁ, ନଈକୂଳେ ନାହିଁ, କେଉଁଠି ନାହିଁ, ମୁଁ ଅଛି କେଉଁଠି ସ୍କୁଲ। ତେଣୁ ସ୍କୁଲ ସାଙ୍ଗରେ ଏତେ ମାତ୍ରାରେ ଆଟାଚମେଣ୍ଟ, ଏତେ ମାତ୍ରାରେ ଡେଡିକେସନ, ଏତେ ମାତ୍ରାରେ କମିଟମେଣ୍ଟ, ମୋର ଆଡ୍ରେସ୍ ହେଉଛି ସ୍କୁଲ। ଆଜି ପିଲାଟିଏ ଖୋଜିଲେ ପିଲା କେଉଁଠି, ବାପା ମା ଚିନ୍ତିତ। ଆଜି ପିଲାମାନେ ସ୍କୁଲକୁ ଯାଉଛନ୍ତି, ବାପା ମାନେ ତ ନେଇକି ଯାଉଛନ୍ତି, ଆମକୁ କୌଣସି ବାପା ମା ସ୍କୁଲକୁ ନେଇକି ଯାଉନଥିଲେ, ଆମେ ନିଜେ ଚାଲିକି ଯାଉଥିଲୁ, ପଢ଼ି ଉଠି ଶୀତ କାକାର ଇତ୍ୟାଦି ବର୍ଷା କାକରେ ଚାଲି ଯାଉଥିଲୁ। ଆଜି ସ୍କୁଲ ଭିତରେ ଯେତିକି ପିଲାମାନେ ସେତିକି ସ୍କୁଲ ବାହାରେ ବାପା ମା ଠିଆ ହେଇଛନ୍ତି ନେବା ପାଇଁ ଏବଂ ଛାଡ଼ିବା ପାଇଁ। ଏ ଦୃଶ୍ୟ ଦେଖିକି ଆମକୁ ଦୁଃଖ ଲାଗୁଛି ଯେ ଆମକୁ ଆମ ବାପା ସାଇକେଲ ସ୍କୁଟର ବସି କାର ବସି ସ୍କୁଲକୁ ନେଉନଥିଲା, ନାଁ ଲେଖିକି ଆସିଲା ପରେ ବାପାଙ୍କ ରୋଲ ସରିଗଲା, ଆମେ ସବୁଦିନ ଯାଉଥିଲୁ ପାଠ ପଢ଼ିକି ଆସୁଥିଲୁ। ଆଜି କିନ୍ତୁ ଦେଖାଯାଉଛି ସ୍କୁଲରେ ଯେତିକି ପିଲାମାନେ ସ୍କୁଲ ଭିତରେ ସେତିକି ବାପା ମା ସ୍କୁଲ ବାହାରେ ଅଛନ୍ତି, ଛାଡ଼ିବା ପାଇଁ ଦେଉଛନ୍ତି ଆଣିକି, ମାନେ ଆମକୁ ଆମ ବାପା ମା ଭଲ ପାଉନଥିଲେ, ଆମକୁ ଜନ୍ମ କରୁନଥିଲେ, ସେମାନେ ଆଜି ଏତେ ମାତ୍ରାରେ ଚିନ୍ତିତ ବାପା ମାନେ ପିଲାମାନଙ୍କ ପାଇଁ, ଆମ ସମୟରେ ସେଟା ନଥିଲା। କୌଣସି ବାପା ମା ଏତେ ମାତ୍ରାରେ ବାପ ଝିଅ ପାଇଁ ଚିନ୍ତିତ ନଥିଲେ ଯେଉଁଟା ଆଜି ଆମେ ସମାଜରେ ଦେଖୁଛୁ। ଏ ବହୁତ ଗୋଟେ ଘଟଣା ଆମ ଜୀବନରେ ଘଟୁଛି, ସେ ସମୟର ଯେଉଁ ପାଣିପାଗ, ଆଜି ସମୟର ପାଣିପାଗ ବହୁତ ଆକାଶ ପାତାଳ ପାର୍ଥକ୍ୟ ଦେଖୁଛି। ଆପଣ ଯେଉଁ କହିଲେ କଲେଜ ଜୀବନ, କହିଲି ବାପା ମୋତେ ନାଁ ଲେଖିଥିଲେ, ପଢ଼ାର ସ୍ତର କେମିତି ଥିଲା, ପଢ଼ାର ମାନଟା ବହୁତ ଉଚ୍ଚ ଥିଲା, ବହୁତ କମ୍ ଛାତ୍ର ପାଠ ପଢ଼ୁଥିଲେ, ଭଲ ଛାତ୍ର ପାଠ ପଢ଼ୁଥିଲେ, ଖରାପ ଛାତ୍ରମାନେ ରହିଯାଉଥିଲେ, ସ୍କୁଲ ଲେଭେଲରେ ରହିଯାଉଥିଲେ, ଉପରକୁ ଯାଉଥିଲେ ଯେଉଁମାନେ ଭଲ ଛାତ୍ର ଉପରକୁ ଯାଉଥିଲେ। ମୋର ମନେ ପଡ଼ୁଛି ଯେତେବେଳେ 65 ମସିହାରେ ବାପା ମୋତେ ନାଁ ଲେଖିଦେଲେ କଟକରେ ଯେଉଁ ଷ୍ଟୁଆର୍ଟ ସାଇନ୍ସ କଲେଜ ଅଛି, ସେ ୱାନ୍ ଅଫ୍ ଦି ବେଷ୍ଟ କଲେଜ ଅଫ୍ ଦି ସାଇନ୍ସ ଇନ୍ ଏଣ୍ଟାୟାର ଷ୍ଟେଟ୍ ଅଫ୍ ଓଡ଼ିଶା, ଷ୍ଟୁଆର୍ଟ ସାଇନ୍ସ କଲେଜ ୟୁନିଭର୍ସିଟିରେ ମୁଁ ନାଁ ଲେଖେଇଲି। 2 ଖଣ୍ଡ ଜାମା, 2 ଖଣ୍ଡ ପ୍ୟାଣ୍ଟ, ଗୋଟେ ସାଇକେଲ ଧରେଇଲି, ମୁଁ ପିଉସା ନାନୀ ଘରେ ରହି ପାଠ ପଢ଼ିଲି। ମୋର ପିଉସା ଥିଲେ ପଣ୍ଡିତ ପଦ୍ମନାଭ ଶତପଥୀ, ଯିଏ ବକଲି ଗାର୍ଲସ୍ ସ୍କୁଲ କଟକର ହେଡ୍ ପଣ୍ଡିତ ଥିଲେ, ଜଣେ ବିଶିଷ୍ଟ ସଂସ୍କୃତଜ୍ଞ ପଣ୍ଡିତ। ସାର୍ ଆପଣଙ୍କର କଲେଜ ଲାଇଫ ବିଷୟରେ ଆଗକୁ କଥା ହେବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ହେଉଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ର, ସୋ ଷ୍ଟେ ଟ୍ୟୁନ୍ ଅନ୍ ଏବିସି ଟିଭି। ବ୍ରେକ୍ ପରେ ୱେଲକମ୍ ସାର୍। ଆମେ କଥା ହଉଥିଲେ ଆପଣଙ୍କ କଲେଜ ଲାଇଫ ବିଷୟରେ, କେମିତି ଥିଲା, ଆପଣଙ୍କୁ ଆପଣଙ୍କ ପିଇସି ଘରେ ଛାଡି ଦେଇଥିଲେ? ମୁଁ ପିଉସିନାନୀ ଘର, ଗୋଟିଏ ପିଉସିନାନୀ ଥିଲେ, ପିଉସିନାନୀ ଘରେ ବାପା ନେଇକି ଛାଡ଼ିଦେଲେ, ମାଟ୍ରିକ ପାସ୍ କରିଛି, କଟକ ସହର ଦେଖିନି, ଗାଁରେ ହିଁ ମାଟ୍ରିକ ପାସ୍ କରିଛି, କଟକ ସହର ଦେଖିଲି ଜାଣିଲି ପ୍ରଥମ ଥର ପାଇଁ, ମୋତେ 15 ବର୍ଷ 16 ବର୍ଷ ହେଲା କଟକ ସହର ଦେଖିଲି।
दुई खंड जामा दुई खंड पेंट चप्पल हले साइकिल टे देखि बापा मते छाड़ देले पीयूष नदी घरे मोर पीयूषा थे पंडित पद्मनाभ शतपथी बकली गार्ल्स हाईस्कल संस्कृत पंडित थे तो विशिष्ट विद्वान व्यक्ति थे पीयूष लेन घर गई पाठ पढ़िली छह वर्ष प्री यूनिवर्सिटी प्री प्रोफेशनल दिवर्ष बीएससी दिवर्ष एमएससी दिवर्ष छह वर्ष अक्लांत परिश्रम कर आम रोल मोर मन पड़ी मानसिंह पटना में पीयूष नानी घर था मानसिंह पटना आम घर सामने रोते आम गोटे कोठाघर रोते जे बणिया घर तार मालिक थे सामने रोते अक्षय महांती जो संगीतज्ञ ठीक आम घर सामना घर रोते राति पाए अक्षय महांती बाप बो को देखुले सैकल मारिक जाते रेभेन्सा कलेज को स्टुआर्ट कलेज को मानसी पटन तीन किलोमीटर प्राय रेभेन्सा कलेज पड़ो जामा दुई खंड पेंट दुई खंड जोताटी आइकलटे छाड़ला बापा आज जाए ना छह वर्ष मुझे पाठ पढ़ी कौन खाइली कौन पीली मान प्रश्न पढ़ते प्री यूनिवर्सिटी पढ़ते बापा बाहर बापा आ गोटे स्त्री आसे द्वितीय स्त्री आसे